ବ୍ରାଣ୍ଡିଂରେ ସରକାରୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭରୁ କେଁ ସରକାରୀ ଯୋଜନାରେ ଶଙ୍ଖ ଚିହ୍ନ ବ୍ୟବହାରକୁ ନେଇ ବିବାଦ ନବୀନ ଓଡ଼ିଶାକୁ ଲୁଟ୍ ଓଡ଼ିଶା କହି ପର୍ଶିଲେ ବିରୋଧୀ ଦଳ ନେତା ଏଇଟା ଗୋଟିଏ ଲୁଟ୍ ଓଡ଼ିଶାରେ ପରିଣତ ହୋଇଛି ଯୋଜନାର ଲୋଗୋକୁ ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା ରାଜ୍ୟ କଂଗ୍ରେସ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଆଜି କେଉଁଝର ଓ ଭଦ୍ରକ ଜିଲ୍ଲାରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମାତ୍ର ଯୋଜନା ଆରମ୍ଭରୁ ହିଁ ଲୋକକୁ ନେଇ ବିବାଦ ଛିଡ଼ା ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଲୋକ ଭାବେ ବିଜେଡ଼ିର ଦଳୀୟ ଚିହ୍ନ ଶଙ୍ଖକୁ ବ୍ୟବହାର କରାଯାଇଥିବାରୁ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ଲୋକକୁ ନେଇ ଆପତ୍ତି ଉଠାଇ କହିଛନ୍ତି ନବୀନ ଓଡ଼ିଶା ଲୁଟ୍ ଓଡ଼ିଶାରେ ପରିଣତ ହୋଇଛି ଯୋଜନା ବାବଦକୁ ବ୍ୟବରାଦ ହୋଇଥିବା 4,000 କୋଟିରୁ 50% ଅର୍ଥାତ 2,000 କୋଟି ଲୁଟ୍ ପାଇଁ ଯୋଜନା ମାଧ୍ୟମରେ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ଯୋଜନାରେ ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତା ଗଣ କରିବା ଏବଂ ଗ୍ରାମସଭା ଓ ପଲ୍ଲୀ ସଭା ନ କରି ପ୍ରକଳ୍ପ କରିବାକୁ ଅଗଣତାନ୍ତ୍ରିକ ବୋଲି ବି କହିଛନ୍ତି ବିରୋଧୀ ଦଳ ନେତା ସେହିପରି କଂଗ୍ରେସ ବି ଯୋଜନାର ଲୋକଙ୍କୁ ବିରୋଧ କରି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛି ଗ୍ରାମସଭା ପଲ୍ଲୀ ସଭାକୁ ବାଦ ନେଇ ପ୍ରକଳ୍ପ ଅନୁମୋଦନକୁ ନେଇ କିଛି ସରପଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହାଇକୋର୍ଟ ମଧ୍ୟ ସେହି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ରୋକ ଲଗାଇଛନ୍ତି ନବୀନ ବାବୁ ଯେଉଁ ନବୀନ ଓଡ଼ିଶା କଥା କହୁଛନ୍ତି ଏଇଟା ଗୋଟିଏ ଲୁଟ୍ ଓଡ଼ିଶାରେ ପରିଣତ ହୋଇଛି ନବୀନ ଓଡ଼ିଶା ନାଁରେ 4,000 କୋଟି ଟଙ୍କାରୁ ଯେଉଁ 50% ପିସି ଆକାରରେ ତା ମାନେ 2,000 କୋଟି ଲୁଟ୍ କରିବାର ଷଡ଼ଯନ୍ତ୍ର ନୁହେଁ ଲୁଟ୍ କରାଯାଇଛି ସିଧାସଳଖ ଭାବରେ ଶଙ୍ଖ ଚିହ୍ନକୁ ଆଧାର କରିକରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାଟି ଆରମ୍ଭ କରିଛନ୍ତି ତାକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ ଏବଂ ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବିରୋଧ କରାଯିବ ଏବଂ ଏହାକୁ ଅଦାଲତରେ ମଧ୍ୟ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ ମାନ୍ୟବର ରାଜ୍ୟପାଳଙ୍କୁ ଯେଉଁଟା ଆମେ ମେମୋରାଣ୍ଡମ୍ ଦେବା କଥା ଆମେ ତାଙ୍କର ଦେଇକରି ଆସିଲୁ ବର୍ତ୍ତମାନ ତାଙ୍କର ଅଫିସରେ ସରକାରୀ ଅର୍ଥରେ ଯେଉଁଟା ଖର୍ଚ୍ଚ ହେଉଛି ସେଥିରେ ଦଳୀୟ ସିମ୍ବଲ ରହିବ କେମିତି ସେ ହିସାବରେ ସରକାରୀ ଅର୍ଥକୁ ଖର୍ଚ୍ଚ କରିବ ଦଳୀୟ ସିମ୍ବଲ ଦେଇକରି ଏଇଟା ଠିକ କଥା କି ଜନସାଧାରଣ ବିଚାର କରିବା ଆଗ ସେପଟେ ମୁଖ୍ୟମନ୍ତ୍ରୀ ଆଜି କେଉଁଝରରେ 6 ନିର୍ବାଚନ ମଣ୍ଡଳୀର 297 ଗ୍ରାମ ପଞ୍ଚାୟତର 3,568 ପ୍ରକଳ୍ପ ପାଇଁ 148,50,00,000 ମଞ୍ଜୁର କରାଯାଇଥିବା ବେଳେ ଭଦ୍ରକ ଜିଲ୍ଲାର 5 ନିର୍ବାଚନ ମଣ୍ଡଳୀର 218 ଗ୍ରାମ ପଞ୍ଚାୟତର 3,337 ପ୍ରକଳ୍ପ ପାଇଁ 109 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆଉ ଏସବୁ ଭିତରେ ବିରୋଧୀ ଆପତ୍ତିକୁ ନେଇ ଶାସକ ଦଳ କ'ଣ କହୁଛି ଶୁଣନ୍ତୁ ଜମା ଦଳୀୟ ବ୍ରାଣ୍ଡିଂ କିଛି ନାହିଁ ସବୁ ଜିନିଷ ଏଇଟା ସବୁବେଳେ ଲୋକଙ୍କ ପାଇଁ କରାଯାଉଛି ଲୋକଙ୍କ ଭିତରୁ ଏଇଟା ଆସିଛି ଲୋକଙ୍କ ପାଇଁ ସବୁବେଳେ ଏ ସରକାର କାମ କରି ଚାଲିଛି ଆମେ ଲୋକଙ୍କ ପାଖକୁ ସବୁବେଳେ ଯାଉଛୁ ସେମାନେ ଅଦାଲତ ପାଖକୁ ଯିବେ କି କେଉଁଠିକି ଯିବେ ସରକାରଙ୍କ ଘୋଷଣା ଅନୁଯାୟୀ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ ହେବ 3,397 କୋଟି ଟଙ୍କା ସାମିଲ ହେବେ ରାଜ୍ୟର 6,794 ପଞ୍ଚାୟତ ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ 90,723 ପ୍ରକଳ୍ପ ପ୍ରତି ପଞ୍ଚାୟତ ପାଇବେ 50,00,000 ଟଙ୍କା ମାତ୍ର ରୂପାନ୍ତରିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ପୂର୍ବ ଯୋଜନା ଆମ ଗାଁ ଆମ ବିକାଶର ଟ୍ରାକ୍ ରେକର୍ଡ ନବୀନ ଓଡ଼ିଶାକୁ ନେଇ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି କାରଣ ଆମ ଗାଁ ଆମ ବିକାଶର ଟ୍ରାକ୍ ରେକର୍ଡ କହୁଛି 3,24,000 ପ୍ରକଳ୍ପରୁ 2,94,000 ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇପଡ଼ିଛି ଅର୍ଥାତ୍ ବିରୋଧୀଙ୍କ ଅଭିଯୋଗ ମୁତାବକ ଆମ ଓଡ଼ିଶା ନବୀନ ଓଡ଼ିଶା କେବଳ ନିର୍ବାଚନୀ ଧୂଆଁବାଣ ପାଲଟି ଯିବନି ତ କେଉଁଝରରୁ ମାଷ୍ଟର ସରିନ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ସୁଶାନ୍ତ ସାହୁ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ